ସଡ଼କ ପଥରେ ଗଲାବେଳେ ଆପଣମାନେ ଏଇଭଳି ପଥର ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଆପଣମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଦୂରତା ଦର୍ଶାଇଥାଏ। ହେଲେ ଏହିସବୁ ପଥର ଗୁଡ଼ିକ ଉପରେ ଅଲଗା ଅଲଗା ରଙ୍ଗ କ'ଣ ପାଇଁ ରହିଥାଏ ଆଉ ଏହାର ମାନେ କ'ଣ, ଆପଣମାନେ ଜାଣିଛନ୍ତି କି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଦେଖିଥିବେ କିଛି ପଥର ଦେହରେ ହଳଦୀ ରଙ୍ଗ ରହିଥାଏ। ତାହେଲେ ହଳଦୀ ରଙ୍ଗର ମାନେ ହେଉଛି ଏହା ନ୍ୟାସନାଲ୍ ହାଇୱେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଥାଏ। ଆଉ ଏହାପରେ ଆପଣମାନେ କିଛି ଗ୍ରୀନ୍ ପଥର ଗୁଡ଼ିକ ଦେଖିଥିବେ। ତାହେଲେ ଗ୍ରୀନ୍ କଲର୍ର ପଥର ଯାହାକି ଆପଣମାନେ ଦେଖୁଥିବେ, ତାହା ଷ୍ଟେଟ୍ ହାଇୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଥାଏ। ଆପଣମାନେ ଷ୍ଟେଟ୍ ଭିତରେ ଏଗୁଡ଼ିକ ଦେଖିପାରିବେ। ଆଉ ଏହାପରେ କଳା ରଙ୍ଗର ପଥର ଆପଣମାନେ ଦେଖିଥିବେ। ତ କଳା ରଙ୍ଗର ପଥର ମାନେ ହେଲା ହେଉଛି ବଡ଼ ବଡ଼ ସହର କିମ୍ବା ଜିଲ୍ଲା ଭିତରେ ଆପଣମାନେ ଏଣ୍ଟ୍ରି କରିସାରିଛନ୍ତି। ଆଉ ଏହାପରେ କିଛି ଜାଗାରେ ଆପଣମାନେ ରେଡ୍ ବା ନାଲି କଲର୍ର ପଥର ଦେଖିଥିବେ। ଆଉ ଏହାର ମାନେ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ଏହା ତିଆରି ହୋଇଛି ବା ଏହି ରାସ୍ତାଟି ତିଆରି ହୋଇଛି। ତାହେଲେ ଆପଣମାନେ ଏହା ଆଗକୁ କୌଣସି ଏକ ଗାଁକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଆଗରୁ ଆପଣମାନେ ଏହି ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏହିଭଳି ରିଅଲ୍ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।